லேட்டு வரணும்னா রাজু কেন কেন এটা পুরো সফা কর তো হ্যাঁ যা ভিতর সব সফা করছি তম ফটো ଆପଣ କେମିତି କଣ ଦେଖିଲେ ସାପ କୋଉଠି କଣ ଜଷ୍ଟ ଗାଧେଇବାକୁ ଗଲା ବେଳକୁ ଦେଖିଲା ବେଳକୁ ଗୋଟେ ମୁଁ ଗାଧେଇକି ବାହାରିଲା ବେଳକୁ ଗୋଟେ ଛୋଟ ଛୁଆ ସାପଟା ଦେଖିଲି ଦେଖିଲା ପରେ ସେଠୁ ମୁଁ ହଠାତ୍ ଜାଣିପାରିଲି ନା କ'ଣଟା ବୋଲି ସେଇଟାକୁ ବାଡ଼େଇଦେଲି ବାଡ଼େଇକି ମାରିଦେଲି ମାରିଦେଲା ପରେ ମୁଁ ଯାଇକି ଦୋକାନରେ ବସିଛି ସେଠୁ ପୁଣି ସେଠୁ ଘରେ କହିଲେ ଆଉ ଗୋଟେ ସାପ ବାହାରିଲା ତାକୁ ବି ବାଡ଼େଇକି ମାରିଦେଲେ ମୁଁ କହିଲି ଗୋଟା କାମ କର ଘରଟାକୁ ବନ୍ଦ କରି ରଖିଥାଅ ମୁଁ କଲ୍ କରୁଛି ସେଇଟା ଆମର ଏଠାକାର ମୁଁ ଜାଣିଛି ପୁରୁଣା ସ୍ନେକ୍ ହେଲ୍ପଲାଇନ୍ର ପୁର୍ଣ୍ଣାବାବୁଙ୍କୁ କହିଲା ପରେ ପୁର୍ଣ୍ଣାବାବୁ କହିଲେ କହିଲେ ମୁଁ ଜଷ୍ଟ ନନ୍ଦନକାନନ କିଛି ମୁଁ କହିଲି ଗୋଟେ କାମ କରନ୍ତୁ ସାର୍ ଗାଡ଼ଗଣ ବେହେରା ସାହି ଲବଣୀ ବେହେରାଙ୍କ ଘର ଠିକି ଟିକେ ଆସନ୍ତୁ ନା କେଉଁଠି ମୁଁ କହିଲେ ଯେ ଆମର ଖେଳୁଜଣ ତାଙ୍କ ପାଖକୁ ଆସନ୍ତୁ ମୁଁ ଆପଣଙ୍କୁ ଆଣିକି ଆସୁଛି ଖେଳୁଜଣ ତାଙ୍କୁ ଯାହା ହଉ 10 ମିନିଟ୍ ଭିତରେ ଆସିକି ପହଞ୍ଚିଲେ ପହଞ୍ଚିଲା ପରେ ତାଙ୍କୁ ଧରିକି ଆସିଲି ଆସିଲା ପରେ ଦେଖିଲା ବେଳକୁ ଦୁଇଟା ପୁଣି ମୁହଁ କାଢ଼ିଛନ୍ତି ମୁହଁ କାଢ଼ିଲା ପରେ ତାକୁ ପୂର୍ଣ୍ଣାବାବୁ କହିଲେ ତାକୁ ଭାଙ୍ଗିକି ତାକୁ ବାହାର କରିବା ତ ଭଙ୍ଗାଭାଙ୍ଗି କଲୁ ଭଙ୍ଗାଭାଙ୍ଗି କଲା ପରେ ତ ଦେଖିଲା ବେଳକୁ ସାର୍ଟରେ ସପୋର୍ଟ ଛୁଆ ସେ କେଉଁ ସପୋର୍ଟ ଛୁଆ ମୋତେ ଜଣାଲେ ମୋତେ ଜଣାଲେ ତାପରେ ସାପର ଅଣ୍ଡା ବି ଦେଖିଲା ବେଳକୁ ଖୋଳି ଖୋଳି ଗଲା ବେଳକୁ ସାପର ଅଣ୍ଡା 40-50ଟା ଖଣ୍ଡେ ସାପର ଅଣ୍ଡା ବି ବାହାରିଲା ବାହାରିଲା ପରେ ଯାହା ହଉ ଇଏ କରିବାକୁ ପଡ଼ିବ ଯେ ଆମର କଥାଟାକୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ଯୋଗୁଁ ଆଜି ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଲୁ ଆଜ୍ଞା ଟିକେ ରୁହନ୍ତୁ ସାପ ଧରୁଛି ସାପ ଧରୁଛି ମୁଁ ଦେଖିଛି ଯେ ସାପ ଧରୁଛି ଆପଣ କହିଲି ଟିକେ ରୁହନ୍ତୁ ଭାଇ ସାପ ଧରୁଛି ଧରୁଛି ବର୍ତ୍ତମାନ ଉଠଉନାହାନ୍ତି ପୁରା ରେକର୍ଡିଂ କରୁଛି ରେକର୍ଡିଂ ମୁଁ କହିଲି କେତେ ହେଲା 3 ଗୁଡ଼ା ଗୁଡ଼ା ହେଲା ନାଇଁ ମୋତେ ଭାଇ କିଛି ବର୍ତ୍ତମାନ ମୁଁ କେଳା ଲୋକ ମୋତେ ଆପଣ ବତେଇବି ହନୁମାନ ମନ୍ଦିର ପାଖ ଗାଡ଼ କଣ ହନୁମାନ ମନ୍ଦିର ପାଖ ଲବଣୀ ବେହେରା ଲବଣୀ ବେହେରା ଲବଣୀ ବେହେରା କେତେ ଡେରି ହବ ମୋତେ ତ ଭୋକ ହେଇଯିବଣି ହଉ ଖାଦି ତ ଉଠୁଛି
ଲୋକର ବାପା ମାନେ ତ ପଛ ପଟ ଦେଖାଯାଉଛି, ମୋର ମୋ ଫଟୋ ଦେଖାଯାଉଛି। ମୁଁ ଦେଖ କୁମସା କୋଉଠି କଣ ସାପ ଧରିଲେ ଦେଖିଲେ ଧରିଲେ ଏଇଟା ଗାଢ କଣ ନଗଣୀ ବେହେରାଙ୍କ ଘରେ ବାଥରୁମ୍ରେ ସାପ ଛୁଆଟେ ସେ ଦେଖିଥିଲେ। ତାପରେ ମୋତେ ଫୋନ୍ କରିବାନି, 10-20 ମିନିଟ୍ ଭିତରେ ଆସି ପହଞ୍ଚିଲି। ଦେଖିଲା ଭିତରେ ଟାଇମ୍ଟା ଉଠେଇଦେଲା ବେଳକୁ ଗୋଟାଏ ଦୁଇଟା ସାପ ତିନିଟା ଏକାଥର ବାହାରିଲେ, ତାକୁ ଧରିକି ଗାଁରେ ପୁରେଇଲି। ତାପରେ ମୋତେ ଡାଉଟ୍ ଲାଗିଲା କି ନଗଦ ଛୁଆଟା ବାହାରୁଛି ମାନେ ଅଣ୍ଡା ଦିଆହେଇଛି। ତାପରେ ସେ ଲବଣୀ ଆମକୁ କହିଲି ଯେ ଟିକେ ଖୋଳାଖୋଳି କଲେ, ଖୋଳାଖୋଳି କରିବାରୁ ସେ ଅଣ୍ଡା ବାହାରିଲା ଗୋଟେ ଜାଗାରେ 40-50 ଟଙ୍କା ଅଣ୍ଡା। ତାପରେ ସେ ସବୁ ସାପ ଗୁଡ଼ାକ ଧରିକିରି ଆମେ ଟେଷ୍ଟ କରିଦେବୁ। ସବୁ ସାପ ଅଣ୍ଡା ସୁରକ୍ଷିତ ସବୁ। ଏଠି ଅନୁ ନା ready। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।